ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଗୋ ଦୀପକକୁ। ଚାଲନ୍ତୁ ଆମେ ଆଜି ସିଦ୍ଧଗିରି ଆଶ୍ରମକୁ ଯିବା, ଯାହାକି ଛତିଆ ନିକଟସ୍ଥ ଗୋବିନ୍ଦପୁର ପାଖରେ ଅବସ୍ଥିତ। ଦେଖନ୍ତୁ, ଇଏ ହେଉଛି ସିଦ୍ଧଗିରି ଆଶ୍ରମକୁ ଯିବାକୁ ଏ ଯେଉଁ ପାହାଡ଼ ଉପରକୁ ପାହାଚ ହେଇଛି। ଚାଲନ୍ତୁ ଆମେ ବର୍ତ୍ତମାନ ସିଦ୍ଧଗିରି ଆଶ୍ରମ ଯିବା। ଦେଖନ୍ତୁ, ଇଏ ହେଉଛି ଛତିଆ କଟକ ରାଜପଥ। ଆପଣ ଛତିଆ ପାଖରୁ କଟକ ଗଲାବେଳେ ବାଟରେ ଗୋବିନ୍ଦପୁର ପଡ଼ିବ। ଦେଖନ୍ତୁ, ଇଏ ହେଉଛି ଗୋବିନ୍ଦପୁର ଛକ। ଗୋବିନ୍ଦପୁର ଛକରୁ ଆପଣଙ୍କୁ ଲେଫ୍ଟ ଟର୍ଣ୍ଣ ନେବାକୁ ପଡ଼ିବ। ଗୋବିନ୍ଦପୁର ବଜାର ପାଖରୁ ମାତ୍ର ଗୋଟାଏ କିଲୋମିଟରରୁ 2 କିଲୋମିଟର ଡିଷ୍ଟାନ୍ସ ଭିତରେ ଆପଣଙ୍କର ସିଦ୍ଧଗିରି ଆଶ୍ରମ ପଡ଼ିବ। ମାଳିକାରେ ବର୍ଣ୍ଣିତ ଅଛି ସପ୍ତଗିରି, 7ଟା ଗିରି ମଧ୍ୟରୁ ଇଏ ହେଉଛି ସିଦ୍ଧଗିରି ଗୋଟାଏ ଗିରି, ବା ଇଏ ଏକ ଗିରି ସିଦ୍ଧଗିରି। 7ଗିରିରୁ ଟାଙ୍ଗି ପାଖରେ କନକଗିରି ଅଛି, ତା ସହିତ ଦ୍ୱିତୀୟରେ ଇଏ ହେଉଛନ୍ତି ସିଦ୍ଧଗିରି। ମୁଁ କନକଗିରିର ଭିଡ଼ିଓ ଆପଣଙ୍କୁ ଦେଇଥିଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ପାହାଡ଼ ଉପରକୁ ଯିବାକୁ ଇଏ ଯେଉଁ ଘାଟି କାଟିକି ରାସ୍ତା କରାଯାଇଛି, ଚାଲନ୍ତୁ ଆମେ ସେଥିରେ ଯାଉଛନ୍ତି। ସିଦ୍ଧଗିରି ଆଶ୍ରମ ପାଖରେ ମୁଁ ପହଞ୍ଚିଗଲିଣି। ଦେଖନ୍ତୁ, ଇଏ ହେଉଛି ଆପଣ ଯଦି ବାଇକ୍ରେ ଆସୁଛନ୍ତି ଏଇପଟେ ଆସିବେ, ଆଉ ଯଦି ଆପଣ ପାହାଚ ଦେଇ ଆସିବେ ତାହେଲେ ଆପଣଙ୍କୁ ପ୍ରଥମେ ଯେଉଁ ପାହାଚ ଦେଖାଉଥିଲି ସେପଟେ ଆସିପାରିବ। ଦେଖନ୍ତୁ ଆଶ୍ରମର କି ସୁନ୍ଦର ପରିବେଶ।
କଡ଼ ପଡ଼ିଗଲାଣି ଗୋଟେ, କେତେବେଳେ ଖୋଲିବ? ଆଜ୍ଞା, ହଁ ହଁ ଲାଇନ୍ ନାହିଁ, ଆମ ଘର କୁଆଖିଆ ମଧୁବନ। ସପ୍ତଗିରି ମଧ୍ୟରେ ଆପଣଙ୍କର କନକଗିରି, ସିଦ୍ଧଗିରି, ଉଦୟଗିରି, ରତ୍ନଗିରି, ତା ସହିତ ଓଳାଶୁଣୀ ଅଛନ୍ତି, ଯେଉଁ ଓଳାଶୁଣୀ ପାହାଡ଼ ତାକୁ ବି ସପ୍ତଗିରି ମଧ୍ୟରେ ରହିଛି ସେ ପାହାଡ଼। ବାକି ରହିଲା ଆଉ ଦୁଇଟି ଗିରି କିଏ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଆଉ ଦୁଇଟି ଗିରିର ଭିଡ଼ିଓ ବା ତା ବାବଦରେ ଆଉ ଦୁଇଟି ଗିରି ବାବଦରେ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ବର୍ତ୍ତମାନ ସିଦ୍ଧଗିରି ଆଶ୍ରମ ଦେଖିବା, ବୁଲିବା। ସପ୍ତଗିରିରୁ ଇଏ ଏକ ଗିରି, କଳିଯୁଗ ଶେଷରେ ଏଇ ସପ୍ତଗିରିରେ ମହାପ୍ରଭୁ ଜଗନ୍ନାଥ ଲୀଳାଖେଳା କରିବେ। ଚାଲନ୍ତୁ ଆମେ ଦେଖନ୍ତୁ, ବହୁତ ଲୋକ ଏଠି ବୁଲିବାକୁ ଆସୁଛନ୍ତି, ଆପଣ ବି ନିଶ୍ଚିନ୍ତ ଭାବରେ ଏଠିକି ଆସନ୍ତୁ। ଯେତେବେଳେ ଆପଣଙ୍କୁ ସମୟ ମିଳୁଛି ନିଶ୍ଚିନ୍ତ ଭାବରେ ଆପଣ ଏଇ ଆଶ୍ରମରେ ଆସି ବୁଲିକି ଯାଇପାରିବେ। ତା ସହିତ ଏଠି ଯେଉଁ ମଠର ମଠାଧୀଶ ଅଛନ୍ତି ତାଙ୍କୁ ଭେଟ କରି ମାଳିକା ବାବଦରେ କିଛି ଜାଣିପାରିବେ। ଭାବୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ କଲେ
ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।